ତେବେ ବିଶ୍ୱକପ୍ ଅଭିଯାନରୁ ଭାରତୀୟ ଟିମ୍ ବିଦା ହୋଇସାରିଛି ଆଉ କୋଟି କୋଟି କ୍ରିକେଟ୍ ପ୍ରେମୀଙ୍କ ମନକୁ ଭାଙ୍ଗି ଦେଇଛି ଦଳର ଏହି ପରାଜୟ। ତେବେ ସେମିଫାଇନାଲ୍ ହାରିବା ପରେ ଏବେ ଗୋଟିଏ କଥା ସାମ୍ନାକୁ ଆସିଛି କି କୋହଲି ଧୋନିକୁ 4 ନମ୍ବର ସ୍ଥାନରେ ଖେଳିବା ପାଇଁ ଚାହୁଁଥିଲେ, କିନ୍ତୁ ତାକୁ ସମ୍ଭବ କରାଇ ଦେଇନଥିଲେ କୋଚ୍ ରବି ଶାସ୍ତ୍ରୀ। ତେବେ କାହିଁକି ଧୋନିଙ୍କୁ କୋହଲି 4 ନମ୍ବର ସ୍ଥାନରେ ଖେଳିବା ପାଇଁ ଚାହୁଁଥିଲେ ଏବଂ ହାରିବା ପରେ ରବି ଶାସ୍ତ୍ରୀ ଏବଂ କୋହଲିଙ୍କ ଭିତରେ କ'ଣ କ'ଣ ସବୁ କେତେ ଘଟିଲାଣି ସେ ବିଷୟରେ ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ହେଲେ ଭିଡ଼ିଓଟିର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆପଣ ଆମ ଚ୍ୟାନେଲ ଓଲିଉଡ଼ ନ୍ୟୁଜ୍କୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରୁନାହାନ୍ତି ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ ଆଗକୁ କେମିତି ଗୁରୁତ୍ୱପୂର୍ଣ୍ଣ ଖବର ସର୍ବପ୍ରଥମେ ଜାଣିବା ପାଇଁ। ତେବେ କ୍ୟାପ୍ଟେନ୍ ବିରାଟ କୋହଲି ନିଜ ଟିମ୍ର ଏହି ଦୁର୍ବଳତାକୁ ଭଲ ଭାବରେ ଜାଣିଥିଲେ, ଯେଉଁ କାରଣରୁ ସେ ନ୍ୟୁଜିଲାଣ୍ଡ ବିପକ୍ଷ ସେମିଫାଇନାଲ ଚତୁର୍ଥ ସ୍ଥାନରେ ଧୋନିଙ୍କୁ ବ୍ୟାଟିଂ କରିବା ପାଇଁ ଚାହୁଁଥିଲେ, କିନ୍ତୁ ଟିମ୍ ମ୍ୟାନେଜମେଣ୍ଟ ତାଙ୍କ କଥାରେ ସହମତି ହୋଇନଥିଲା ଆଉ ଯାହାଫଳରେ ଧୋନିଙ୍କୁ ବାଧ୍ୟ ହୋଇ 7 ନମ୍ବର ସ୍ଥାନରେ ବ୍ୟାଟିଂ କରିବାକୁ ପଡ଼ିଥିଲା। ତେବେ ବିରାଟ କୋହଲି ଧୋନିଙ୍କୁ 4 ନମ୍ବର ସ୍ଥାନରେ ବ୍ୟାଟିଂ କରିବା ପାଇଁ ଚାହିଁବାର ବଡ଼ କାରଣ ଥିଲା, କାହିଁକି ନା 2011 ୱାର୍ଲ୍ଡ କପ୍ରେ ମଧ୍ୟ ଧୋନି 4 ନମ୍ବର ସ୍ଥାନରେ ବ୍ୟାଟିଂ କରିଥିଲେ ଏବଂ ସେ ମ୍ୟାଚ୍ର ଶେଷ ପର୍ଯ୍ୟନ୍ତ ଯାଇ ଦଳକୁ ବିଜୟୀ କରାଇଥିଲେ। ଆଉ ରେକର୍ଡ କହୁଛି ଧୋନି ଯେତେବେଳେ ବି ଉପର କ୍ରମରେ ବ୍ୟାଟିଂ କରୁଛନ୍ତି ଦଳ ନିଶ୍ଚିତ ଜିତିଛି ଏବଂ ଧୋନି ମଧ୍ୟ ଲମ୍ବା ସ୍କୋର କରିଛନ୍ତି। ଆଉ ଏହାପରେ ତେନ୍ଦୁଲକର, ଗାଙ୍ଗୁଲି ଏବଂ ଲକ୍ଷ୍ମଣ ପରି ମହାନ ଖେଳାଳିମାନେ କୋହଲିଙ୍କ ଏହି କଥାକୁ ସପୋର୍ଟ କରି କହିଛନ୍ତି ଯେ ଦିନିକିଆରେ 3 ଏବଂ 4 ନମ୍ବରରେ ମହତ୍ତ୍ୱପୂର୍ଣ୍ଣ ବ୍ୟାଟ୍ସମ୍ୟାନ୍ଙ୍କୁ ସୁଯୋଗ ଦିଆଯାଏ, ଯାହା ବ୍ୟାଟିଂର ମେରୁଦଣ୍ଡ ମଧ୍ୟ କୁହାଯାଏ। ତେବେ ରିଷଭ ପନ୍ଥଙ୍କୁ ଖେଳ ଦେଖିଲେ ଏମିତି ଲାଗୁଛି ଯେ ସେ ଆଇପିଏଲ୍ ମୁଡ଼ରୁ ଏପର୍ଯ୍ୟନ୍ତ ବାହାରି ପାରିନାହାନ୍ତି ଏବଂ ଆଇପିଏଲ୍ରେ ରିଷଭ ପନ୍ଥଙ୍କ ବିସ୍ଫୋରକ ବ୍ୟାଟିଂକୁ ନେଇ ବହୁତ ପ୍ରଶଂସା କରାଯାଇଥିଲା। ତେବେ ଯେଉଁଠି ଦ୍ରୁତ ଗତିରେ ରନ୍ କରାଯାଇଥାଏ ସେଠାରେ 30-40 ରନ୍ର ମ୍ୟାଚ୍ର ଗତିପଥ ବଦଳାଇ ଦେଇଥାଏ, କିନ୍ତୁ ଦିନିକିଆ କ୍ରିକେଟ୍ରେ ଯେବେ ଦଳକୁ ଏକ ଭରସାଯୋଗ୍ୟ ବ୍ୟାଟ୍ସମ୍ୟାନ୍ର ଜରୁରୀ ଥିଲା ସେତେବେଳେ ପନ୍ଥ ପିଭିଲିୟନ୍ ଫେରିଗଲେ।